ବିବାହ କରୁନାହାନ୍ତି କିମ୍ବା ସନ୍ତାନର ମା ହଉନାହାନ୍ତି। ଆଉ ଦରକାର ନାହିଁ। କିଏ ତ ବଡ ବୁଝିବ? ଭାରତର ସଂସ୍କୃତି ନଷ୍ଟ ହଉଛି ଆଜ୍ଞା, କ୍ଷମା କରିବେ। କାହିଁକି ନଷ୍ଟ ହଉଛି? ଆମେ ସବୁ ବର୍ତ୍ତମାନ ଅନ୍ୟ ସଂସ୍କୃତିକି ଆଦର ଦେଲୁଣି। ଆମ ଭାରି ଭଲ ଲାଗୁଛି। ପିଲାର ଜନ୍ମଦିନରେ କାଟି ଖାଉଛନ୍ତି ନା ବାଟି ଖାଉଛନ୍ତି? ବ୍ରାହ୍ମଣ, ପଣ୍ଡିତ, ବିଦ୍ୱାନ, ଆପଣମାନଙ୍କ ଭଳିଆ ଲୋକଙ୍କୁ ପଚାରୁଛି, କାଟିକି ଖାଉଛନ୍ତି ନା ବାଟିକି ଖାଉଛନ୍ତି? କହୁନାହାନ୍ତି। ଆମର କଟାକଟି ନାହିଁ, ଆମର ବଣ୍ଟାବଣ୍ଟି ଅଛି। ଏ ମା ମାନଙ୍କୁ ପଚାରିବା, ଅଳ୍ପ ମା ବସିଛନ୍ତି, ଯେତିକି ବସିଛନ୍ତି, ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ନିଜ ପାଇଁ ତରକାରୀ ନଥାଏ। ଯୋଉଦିନ ତରକାରୀ ନଥାଏ, ସବୁ ପରିବାର ସାରା ଖାଇଯାଆନ୍ତି, ସେଦିନ ସବୁଠାରୁ ଖୁସିରେ ଖାଆନ୍ତି। କାହିଁକି? ଆରେ ସମସ୍ତେ ତ ଖାଇଲେ, ମୁଁ ନ ଖାଇଲେ ନାହିଁ। ତାହେଲେ ବାଣ୍ଟିଲେ ଖୁସି ନା ରଖିଲେ ଖୁସି? ଆରେ ସେମାନଙ୍କର ବାହାଘର ନାହିଁ। ଯୀଶୁଙ୍କ ଆଗରେ ଠିଆ ହେଇ କୁହନ୍ତି, ଆମେ ଦୁଇ ଜଣ ସାଙ୍ଗରେ ରହିବୁ। କେତେ ଦିନ ରହିବୁ ସେ କଥା କୁହାଯାଏନି। 5-6 ବର୍ଷ ପରେ ସେ ସ୍ତ୍ରୀ ଆଉ କାହାକୁ ବାହା ହେଇପାରିବ, ପୁରୁଷ ଆଉ କାହାକୁ ବାହା ହେବ। ଅଛି ନା ନାହିଁ ତାଙ୍କ ପଦ୍ଧତି? ତାଙ୍କଠାରୁ ଯୋଉ ଛୁଆ ଜନ୍ମ ହେବେ, ସେ ପଢିବେ କୋଉଠି? କନଭେଣ୍ଟ ସ୍କୁଲରେ, କିଣ୍ଡର ଗାର୍ଡେନରେ। ବୁଝୁଛନ୍ତି ତ? ଯୋଉଦିନ ସବୁ ବାପା ମାନେ ମିଶିକି ତାଙ୍କ ଛୁଆକୁ ଦେଖିବାକୁ ଯିବେ, କାହା ଛୁଆ କିଏ ଚିହ୍ନି ନଥିବେ। ଯୋଉଦିନ ପୁରୁଷ ଲୋକମାନେ ଦେଖିବାକୁ ଯାଆନ୍ତି, ସେଦିନ ଫାଦର୍ସ ଡେ। ଯୋଉଦିନ ମହିଳାମାନେ ଦେଖିବାକୁ ଯାଆନ୍ତି, ସେଦିନ ହଉଛି ମଦର୍ସ ଡେ। କିନ୍ତୁ ଆମେ ତ ପାଗଳ, ଆମେ ତ ମଦର୍ସ ଡେ କରୁଛୁ। ଆମ ମା ତ ସବୁଦିନ ମତେ ଦେଖୁଛି, ମୁଁ ତାକୁ।